ଥରେ ରାତିରେ ଜଙ୍ଗଲର ସବୁ ଚଢ଼େଇ ନିଜ ନିଜ ଘରେ ଆରାମରେ ଶୋଇଥିଲେ। ସେମାନେ ଜାଣିନଥିଲେ ଆଜି ତାଙ୍କ ସହ କ'ଣ ହେବାକୁ ଯାଉଥିଲା। କିଛି ସମୟ ପରେ ଆକାଶ ଅନ୍ଧାର ହୋଇଗଲା ଆଉ ଜୋରେ ବର୍ଷା ବିଜୁଳି ଘଡ଼ଘଡ଼ି ଆରମ୍ଭ ହେଲା। ବର୍ଷା ଶବ୍ଦରେ ଗୋଟେ ମା ଚଢ଼େଇର ନିଦ ଭାଙ୍ଗିଗଲା। ଆରେ ଧନ, ଶୀଘ୍ର ଉଠ, ବହୁତ ଜୋରରେ ବର୍ଷା ହେଉଛି, ଲାଗୁଛି ବନ୍ୟା ଆସିପାରେ। ହେଲେ ମା, ଆମ ଘର ତ ବହୁତ ମଜବୁତ ଅଛି, ବର୍ଷାରେ ଭାଙ୍ଗିବନି। ନା ରେ ଧନ, ମୁଁ ଏଭଳି ବର୍ଷା ଆଗରୁ ଦେଖିନଥିଲି, କେଜାଣି କାହିଁକି ମୋତେ ଭାରି ଡର ଲାଗୁଛି। ସେମାନେ ଏପରି କଥା ହେବା ସମୟରେ ହଠାତ୍ ତାଙ୍କ ଘର ଜୋର ଜୋରରେ ହଲିବାକୁ ଲାଗିଲା। ଦେଖୁ ଦେଖୁ କିଛି ସମୟରେ ହିଁ ତାଙ୍କ ଘର ଭାଙ୍ଗି ତଳେ ପଡ଼ିଗଲା। ଜଙ୍ଗଲରେ ଚାରିଆଡ଼େ ପାଣି ଭର୍ତ୍ତିଥିଲା। ମୋ ଧନ, ତୁ ଠିକ୍ ଅଛୁ ତ? ହଁ ମା, ମୁଁ ଠିକ୍ ଅଛି, ହେଲେ ମୋତେ ଭାରି ଡର ଲାଗୁଛି। ତୁ ଜମା ବି ଡରନି, ମୁଁ ତ ପାଖରେ ଅଛି, ବର୍ଷା ଛାଡ଼ିଯାଉ ସବୁକିଛି ଠିକ୍ ହୋଇଯିବ। ଠିକ୍ ସେହି ସମୟରେ ଗୋଟିଏ ପାରା ତାଙ୍କ ପାଖକୁ ଆସିଲା। ଆରେ ଚଢ଼େଇ, ତୋର ବି ଘର ଭାଙ୍ଗିଗଲା? ମୋ ଘର ତ ଆଗରୁ ଭାଙ୍ଗିଥିଲା, କ'ଣ ତମ ଘର ବି ଭାଙ୍ଗିଯାଇଛି? ଏ ବର୍ଷାରେ ସବୁ ଚଢ଼େଇଙ୍କ ଘର ଭାଙ୍ଗିଯାଇଛି, ମୁଁ ତ ଆଗରୁ ଏତେ ଭୟଙ୍କର ବର୍ଷା ଦେଖିନଥିଲି। ସବୁ ଚଢ଼େଇ ଗୋଟେ ଜାଗାରେ ଏକାଠି ହୋଇଛନ୍ତି, ଚାଲ ସମସ୍ତେ ସେଠାକୁ ଯିବା। ଏମିତି କଥା ହେଇ ସେମାନେ ସେ ଜାଗାକୁ ଗଲେ ଯେଉଁଠି ଜଙ୍ଗଲର ସବୁ ଚଢ଼େଇ ଏକାଠି ହୋଇଥିଲେ। ସବୁ ଚଢ଼େଇଙ୍କ ଘର ଭାଙ୍ଗି ଯାଇଥିବା ଯୋଗୁଁ ମନ ଦୁଃଖରେ ସେଠି ସମସ୍ତେ ବସିଥିଲେ। ଏମିତି ସକାଳ ହେଲା, ବର୍ଷା ଛାଡ଼ିଗଲା। ବର୍ଷା ଛାଡ଼ିଗଲା, ଏବେ ଶୀଘ୍ର ଆମ ଘର ସବୁକୁ ପୁଣି ମଜବୁତ କରି ତିଆରି କରିବାକୁ ପଡ଼ିବ। ହଁ ତୁ ଠିକ୍ କହିଛୁ, ଚାଲ ସମସ୍ତେ ଘର ତିଆରି କରିବା ପାଇଁ କାଠ ଖୋଜିବା। ତାପରେ ସବୁ ଚଢ଼େଇ କାଠ ଖୋଜିବା ପାଇଁ ସେଠାରୁ ଚାଲିଗଲେ। କିଛି ଦୂର ଗଲା ପରେ ପାରା କିଛି କାଠ ପାଇଲା ଆଉ କହିଲା, ଆରେ ବା, ଏଠି ତ କିଛି କାଠ ପଡ଼ିଛି, ଆଜି ମୋ ଭାଗ୍ୟ ବହୁତ ଭଲ, ମୋତେ ଆଜି ବେଶୀ ପରିଶ୍ରମ କରିବାକୁ ପଡ଼ିଲାନି। ପାରା ସେ କାଠ ନେଇ ନିଜର ଏକ ମଜବୁତ ଘର ତିଆରି କରି ରହିଲା। ମିଟୁ ମଧ୍ୟ ନିଜର ଏକ ସୁନ୍ଦର ଘର ତିଆରି କଲା। କାଉ ଆଉ ମା ଚଢ଼େଇ ଏକା ସାଙ୍ଗରେ କାଠ ଖୋଜୁଥିଲେ। ମା ଚଢ଼େଇଟି କିଛି ସମୟ ଖୋଜିଲା ପରେ କିଛି କାଠ ପାଇଲା। ଏଇ ତ କିଛି କାଠ ଏଠି ପଡ଼ିଛି, ଏବେ ମୁଁ ଏ କାଠ ସବୁ ମୋ ଘରକୁ ନେଇ ଏକ ମଜବୁତ ଘର ତିଆରି କରିଦେବି। ମା ଚଢ଼େଇଟି ଏପରି ଚିନ୍ତା କରୁଥିବା ସମୟରେ କାଉ ସେଠାକୁ ଆସିଲା। ଆରେ ଚଢ଼େଇ, ଏ କାଠ କ'ଣ ତୋର? ହଁ କାଉ, ମୁଁ ଏଠି କିଛି କାଠ ପଡ଼ିଥିବାର ଦେଖିଲି, ଏବେ ମୁଁ ଏ କାଠ ନେଇ ମୋର ଏକ ମଜବୁତ ଘର ତିଆରି କରିବି। ତୁ ଏ କାଠ ଏଠୁ ନେଇପାରିବୁନି, କାରଣ ତୋଠୁ ଆଗରେ ମୁଁ ଏ କାଠ ଦେଖିଥିଲି, ସେଥିପାଇଁ ଏ କାଠ ଏବେ ମୋର। ଆରେ କାଉ, ତୁ ମିଛ କାହିଁକି କହୁଛୁ, ଏ କାଠକୁ ମୁଁ ପାଇଛି, ଏ କାଠ ମୋର। ଚୁପ୍ କର ଚଢ଼େଇ, ଏ କାଠ ସବୁ ମୁଁ ନେବି, ଭଲରେ ଭଲରେ ମୋତେ ଏ କାଠ ଦେଇଦେ, ନହେଲେ ମୁଁ ଜଙ୍ଗଲର ସବୁ ଚଢ଼େଇଙ୍କୁ କହିଦେବି ତୁ ମୋ କାଠ ଚୋରି କରୁଥିଲୁ। ଏମିତି କାଉ ଚଢ଼େଇକୁ ଧମକ ଦେଇ ତାର ସବୁ କାଠ ନେଇ ସେଠାରୁ ଚାଲିଗଲା। ଆଉ ବିଚରା ଚଢ଼େଇ ମନ ଦୁଃଖରେ ତା ଘରକୁ ଫେରିଲା। ମା, ଖାଲି ହାତରେ ଫେରିଲ ଯେ, ଆମେ ଘର କେମିତି ତିଆରି କରିବା? ଆରେ ଧନ, ମୁଁ ବହୁତ କଷ୍ଟରେ କିଛି କାଠ ପାଇଥିଲି, ହେଲେ ସେ ଦୁଷ୍ଟ କାଉ ମୋଠୁ ସବୁ କାଠ ଛଡ଼େଇ ନେଲା। ଏଠି ବେଶୀ ସମୟ ରହିବା ଠିକ୍ ନୁହଁ, ବର୍ଷା କେତେବେଳେ ବି ହୋଇପାରେ, ଚାଲ ଆମେ ପାଖ ଜଙ୍ଗଲକୁ ଯିବା ଆଉ ସେଠି ଆଶ୍ରୟ ପାଇଁ ଗୋଟେ ଜାଗା ଖୋଜିବା। ଏମିତି କଥା ହେଇ ମା ଚଢ଼େଇ ଆଉ ତାର ଛୁଆ ଦୂର ଜଙ୍ଗଲକୁ ଯିବା ପାଇଁ ବାହାରି ପଡ଼ିଲେ। ସେମାନେ କିଛି ଦୂର ଯାଇଛନ୍ତି କି ନାହିଁ, ବର୍ଷା ପୁଣି ଆରମ୍ଭ ହୋଇଗଲା। ବର୍ଷାରୁ ରକ୍ଷା ପାଇବା ପାଇଁ ମା ଚଢ଼େଇ ଆଉ ତାର ଛୁଆ ଗୋଟେ ଗଛ ତଳେ ଭିଜି ଭିଜି ଛିଡ଼ା ହେଲେ। ମା ମା, ମୋତେ ଭାରି ଶୀତ ଲାଗୁଛି, ଏ ବର୍ଷାରେ ଭିଜିବାକୁ ଇଚ୍ଛା ହେଉନି। ଆରେ ଧନ, ମୁଁ ତ ପାଖରେ ଅଛି, ତୋର କିଛି ହେବନି, ଆଉ ମୋ ପାଖକୁ। ତାପରେ ମା ଚଢ଼େଇଟି ତା ପରରେ ଛୁଆକୁ ଘୋଡ଼େଇ ଧରିଲା। ବର୍ଷା ଛାଡ଼ିଗଲା ପରେ ମା ଚଢ଼େଇଟି ଦେଖିଲା ତା ଛୁଆର ଦେହ ଖରାପ ହୋଇଯାଇଛି। ଆରେ ତୋ ଦେହ ତ ଉଷୁମ ଲାଗୁଛି, ମୋ ପାଖରେ ତ କିଛି ଔଷଧ ନାହିଁ, ଏବେ ମୁଁ କ'ଣ କରିବି? ମା ଚଢ଼େଇଟି ଏମିତି ଚିନ୍ତା କରୁଥିବା ସମୟରେ ତାର ନଜର ଗୋଟିଏ କମଳା ଘର ଉପରେ ପଡ଼ିଲା।
ସେ ସେଇ ଘର ପାଖକୁ ଗଲା। କମଳା ଫଳର ଏକ ଘର ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ଆରେ ଏ ଘର ତ ବହୁତ ଅଦ୍ଭୁତ, କମଳା ଫଳରେ କ'ଣ ଘର ବି ହୁଏ? କିଏ ଅଛନ୍ତି ଘରେ? ଟିକେ ବାହାରକୁ ଆସନ୍ତୁ, ମୁଁ ବହୁତ ବିପଦରେ ପଡ଼ିଛି। ସେ କମଳା ଘରେ ଗୋଟିଏ ତାନ୍ତ୍ରିକ ବୁଢ଼ୀ ଚଢ଼େଇ ରହୁଥିଲା। ସେ ଚଢ଼େଇର ପାଟି ଶୁଣି ବାହାରକୁ ଆସିଲା। ତୁ କିଏ ମା? ମୁଁ ତତେ ଆଗରୁ ତ ଏ ଜଙ୍ଗଲରେ ଦେଖିନି। ବୁଢ଼ୀ ମା, ମୋ ପାଖ ଜଙ୍ଗଲରେ ରୁହେ, ବର୍ଷାରେ ମୋ ଘର ଭାଙ୍ଗିଗଲା। ଆଶ୍ରୟସ୍ଥାନ ଖୋଜିବା ସମୟରେ ମୋ ଛୁଆର ଦେହ ଖରାପ ହୋଇଯାଇଛି। ଏ ଜଙ୍ଗଲରେ କେଉଁଠି ଔଷଧ ଗଛ ପାଇବି କିଛି ଜାଣିପାରୁନି। କ'ଣ ଆପଣ ମୋତେ କହିପାରିବେ ଏ ଜଙ୍ଗଲରେ କେଉଁଠି ଔଷଧ ଗଛ ପାଇବି? ଆରେ ଝିଅ, ତୁ ଚିନ୍ତା କରନି, ତୋ ଛୁଆକୁ ମୋ ଘରକୁ ନେଇ ଆସ। ମୋ ପାଖରେ କିଛି ଔଷଧ ଅଛି, ସେ ଔଷଧ ଖାଇଲେ ତୋ ଛୁଆ ସୁସ୍ଥ ହୋଇଯିବ। ଏମିତି ଶୁଣି ମା ଚଢ଼େଇଟି ତା ଛୁଆକୁ ସେ ବୁଢ଼ୀ ଚଢ଼େଇ ଘରକୁ ନେଇ ଆସିଲା। ବୁଢ଼ୀ ଚଢ଼େଇଟି କିଛି ଔଷଧ ଆଣି ଛୁଆ ଚଢ଼େଇର ପାଟିରେ ଦେଲା। ଛୋଟ ଚଢ଼େଇ ଛୁଆକୁ ଟିକେ ଭଲ ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବୁଢ଼ୀ ମା, ଆଜି ଆପଣ ଥିଲେ ବୋଲି ମୋ ଛୁଆର ଦେହ ଭଲ ହୋଇଗଲା। ତୋ ଭଳି ଚଢ଼େଇଙ୍କୁ ସାହାଯ୍ୟ କରିବା ପାଇଁ ତ ମୁଁ ଏଇଠି ଅଛି। ଆରେ ଚଢ଼େଇ, ତୋ ସହ କ'ଣ କ'ଣ ସବୁ ହୋଇଛି ମୁଁ ସବୁ ଜାଣିପାରିଲି। ମୁଁ ତତେ କିଛି ଦେବାକୁ ଚାହୁଁଛି। ଏ ଯାଦୁର ପାଣିକୁ ନେ, ଏ ପାଣିକୁ ତୁ ଏକ ଗଛ ମୂଳରେ ଢାଳିବୁ। ସେ ଗଛର ଗୋଟିଏ ଫଳ ବଡ଼ ହୋଇଯିବ, ଆଉ ତା ଭିତରେ ଏକ ଘର ତିଆରି ହେବ। ସେ ଘରେ ତମେମାନେ ଆରାମରେ ରହିପାରିବ। ଯେତେ ବର୍ଷା ଝଡ଼ ତୋଫାନ ଆସିଲେ ବି ସେ ଘର ଜମା ବି ଭାଙ୍ଗିବନି। ମୁଁ ଆଗରୁ ଜଣେ ତାନ୍ତ୍ରିକଙ୍କ ଘରେ ରହୁଥିଲି, ସେ ମୋତେ ଏଇ ଯାଦୁର ପାଣି ଦେଇଥିଲେ। ଏଇ ଯାଦୁ ପାଣି ସାହାଯ୍ୟରେ ମୁଁ ମଧ୍ୟ ଏକ କମଳା ଘର ତିଆରି କରିଛି। ମା ଚଢ଼େଇଟି ସେ ବୁଢ଼ୀ ଚଢ଼େଇକୁ ଧନ୍ୟବାଦ ଜଣେଇ ଯାଦୁର ପାଣି ନେଇ ସେଠାରୁ ଚାଲିଗଲା। ସେ ଆଉ ତାର ଛୁଆ ଗୋଟିଏ ସେଓ ଗଛ ପାଖକୁ ଗଲେ। ମା ଚଢ଼େଇ ସେ ସେଓ ଗଛ ମୂଳରେ ଯାଦୁର ପାଣି ଢାଳିଲା। କିଛି ସମୟରେ ହିଁ ସେ ସେଓ ଗଛର ଗୋଟିଏ ସେଓ ବହୁତ ବଡ଼ ହୋଇ ଗୋଟିଏ ସୁନ୍ଦର ଘର ହୋଇଗଲା। ଏତେ ସୁନ୍ଦର ଘର ଦେଖି ସେ ମା ଛୁଆ ଖୁବ୍ ଖୁସି ହୋଇଗଲେ। ଏ କ'ଣ ମା, ଗୋଟେ ସେଓ ଘର, ଘରଟି କେତେ ସୁନ୍ଦର ହୋଇଛି! ଏମିତି ମା ଚଢ଼େଇଟି ତା ଛୁଆ ସହ ସେ ଘରେ ରହିଲା। ଏଭଳି ବେଶ କିଛି ଦିନ ବିତିଗଲା। ପୁଣି ଥରେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ସେ ବର୍ଷାରେ ସବୁ ଚଢ଼େଇଙ୍କ ଘର ଭାଙ୍ଗିଗଲା। ହେଲେ ମା ଚଢ଼େଇ ଆଉ ତାର ଛୁଆ ଆରାମରେ ତାଙ୍କ ସେଓ ଘରେ ରହୁଥିଲେ। ସେ ଭୀଷଣ ବର୍ଷାରେ ବି ସେଓ ଘରର କିଛି କ୍ଷତି ହେଲା ନାହିଁ। ଆରେ, ଆମ ସମସ୍ତଙ୍କ ଘର ତ ପୁଣି ଭାଙ୍ଗିଗଲା, ଆଉ ଏ ଜଙ୍ଗଲରେ ରହିହେବନି, ଚାଲ ସମସ୍ତେ ପାଖ ଜଙ୍ଗଲକୁ ଯିବା। ଏମିତି କଥା ହେଇ ସବୁ ଚଢ଼େଇ ପାଖ ଜଙ୍ଗଲକୁ ଯିବା ପାଇଁ ବାହାରି ପଡ଼ିଲେ। ରାସ୍ତାରେ ସେମାନେ ମା ଚଢ଼େଇ ଆଉ ତାର ଛୁଆକୁ ସେ ସେଓ ଘରେ ରହୁଥିବାର ଦେଖିଲେ। ସବୁ ଚଢ଼େଇ ତାଙ୍କ ପାଖକୁ ଗଲେ। ଆରେ ଚଢ଼େଇ, ତୁ ସେଓରେ ଏତେ ସୁନ୍ଦର ଘର କେମିତି ତିଆରି କରିପାରିଲୁ? ଆମ ଘର ସବୁ ବର୍ଷରେ ପୁଣି ଭାଙ୍ଗିଗଲା, କେବଳ ତୋ ଘର ଭାଙ୍ଗିନି, ଆମକୁ ବି ଟିକେ କହ, ତୁ ଏ ଫଳ ଘର କେମିତି ତିଆରି କଲୁ? ଆମେ ବି ତୋ ଭଳି ଘର ତିଆରି କରିବୁ। ଏମିତି ଶୁଣି ଚଢ଼େଇ ସମସ୍ତଙ୍କୁ ସେ ତାନ୍ତ୍ରିକ ଚଢ଼େଇ ବିଷୟରେ ସବୁ ଘଟଣା କହିଲା। ତାପରେ ସବୁ ଚଢ଼େଇ ସେ ତାନ୍ତ୍ରିକ ଚଢ଼େଇର ଘରକୁ ଗଲେ ଆଉ ଫଳ ଘର ତିଆରି କରିବା ପାଇଁ ତାକୁ ସାହାଯ୍ୟ ମାଗିଲେ। ସେ ବୁଢ଼ୀ ଚଢ଼େଇ ସବୁ ଚଢ଼େଇଙ୍କୁ ଯାଦୁର ପାଣି ଦେଲା, ହେଲେ କାଉକୁ ସେ ପାଣି ଦେଲାନି। ଆରେ ଏ ଦୁଷ୍ଟ କାଉ, ତୁ ଚଢ଼େଇର କେମିତି କ୍ଷତି କରିଛୁ ମୁଁ ସବୁ ଜାଣିଛି, ଆଉ ଯିଏ ଅନ୍ୟର କ୍ଷତି କରେ ମୁଁ ତାକୁ ସାହାଯ୍ୟ କରେନି। ତାପରେ ସବୁ ଚଢ଼େଇ ସେ ଯାଦୁର ପାଣି ଧରି ସେଠାରୁ ଚାଲିଗଲେ ଆଉ ନିଜ ନିଜ ପାଇଁ ଏକ ସୁନ୍ଦର ଫଳ ଘର ତିଆରି କରି ଖୁସିରେ ରହିଲେ। ସେପଟେ କାଉ ବର୍ଷାରେ ଭିଜୁଥିଲା ଆଉ ନିଜ ଭୁଲର ଅନୁତାପ କରୁଥିଲା। ମୁଁ ଯଦି ଚଢ଼େଇର କିଛି କ୍ଷତି କରିନଥାନ୍ତି ଆଜି ମୋର ବି ଗୋଟେ ଘର ଥାଆନ୍ତା,